ମାଇ ନ୍ୟୁ ବାୟୋଫ୍ଲକ୍ ଟ୍ୟାଙ୍କ ସେଟଅପ୍ 25,000 ଲିଟର ଫର୍ ଟ୍ୟାଙ୍କ ଏବେ କାମ ଚାଲିଛି ଆପଣ ଦେଖିପାରୁଥିବେ ସ୍ଲୋପିଂ କିଭଳି ଭାବରେ ହେଇଛି ତ ସେକଡ଼େ ବି ଟାଙ୍କି ଥିଲା ତାପରେ ଆହୁରି ବଢ଼ା ହେଉଛି ଏଠି ଚିଙ୍ଗୁଡ଼ି ଖାଲି ଓନ୍ଲି ଚିଙ୍ଗୁଡ଼ି ଚାଷ ହେବ ନୂଆ ସେଟଅପ୍ କାମ ସବୁ ଚାଲିଛି ଏବେ ସବୁ ମେସ୍ କାମ ଆମର ହେଇଗଲାଣି କମ୍ପ୍ଲିଟ୍ ହେଇସାରିଲାଣି ତାପରେ ସେଫ୍ଟି କଭର୍ କାମ ଚାଲିବ ସେପଟେ ପିଲା କାମ କରୁଛନ୍ତି ଦେଖିପାରିବେ ଏଇଟା ସବୁ 20,000 25,000 ଲିଟର ବାଲା ସବୁ ଏଇଟା ସବୁ